ଅନ୍ଲାଇନ୍ ପରୀକ୍ଷା ଦାବିରେ ଛାତ୍ରଛାତ୍ରୀ ପକ୍ଷରୁ ଧାରଣା। ଗଞ୍ଜାମ ଜିଲ୍ଲା ଆଶିକା ବିଜ୍ଞାନ ମହାବିଦ୍ୟାଳୟ ପ୍ଲସ୍ 3 ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଅଫ୍ଲାଇନ୍ ପରୀକ୍ଷାକୁ ବିରୋଧ କରି କଲେଜ ଗେଟ୍ ସାମ୍ନାରେ ଧାରଣା ଦେଇଛନ୍ତି। ଏନେଇ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ଦାବିପତ୍ର ମଧ୍ୟ ଦିଆଯାଇଛି। ପ୍ରକାଶ ଥାଉ କି ଗତ 7 ଅଗଷ୍ଟରେ ପ୍ଲସ୍ 3 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ତୃତୀୟ ସେମିଷ୍ଟାର ପରୀକ୍ଷାକୁ ନେଇ ବ୍ରହ୍ମପୁର ୟୁନିଭର୍ସିଟି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୁଁ ଆସ୍କା ଜାଣି କଲେ ଛାତ୍ର ଅଟେ। ଆମେ ଏବେ ପଞ୍ଚମ ସେମିଷ୍ଟାର ପାଠପଢ଼ା ଆମ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ଏକ୍ଜାମ୍ ଦେବୁ ଥାର୍ଡ଼ ସେମିଷ୍ଟାର। ଏଇଟା କେଉଁ ଉପାୟ ନ୍ୟାୟ ମିଳୁଛି? ଆମ ଆସ୍କା ସାଇନ୍ସ କଲେଜ ଆମ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ସବୁ କଲେଜ ଅଲ୍ ଓଭର ଓଡ଼ିଶାରେ ଅନ୍ଲାଇନ୍ ଏକ୍ଜାମ୍ କରିଛି, କିନ୍ତୁ ଆମ ବ୍ରହ୍ମପୁର ୟୁନିଭର୍ସିଟି ସେ ଏକ୍ସଟ୍ରା କି ଅଫ୍ଲାଇନ୍ ଏକ୍ଜାମ୍ କରିଛି। ଏଇଟା କେଉଁ ମାତ୍ରାରେ ଠିକ୍ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଲେ ଆମ ତ ଲାଗୁନି, ତ ଆମେ ସେଥିପାଇଁ ଆଜି ଧାରଣା ଦେଇଛୁ। ଆମର କହିବା ଅର୍ଥ ଯେ ଆମର ଏକ୍ଜାମ୍ ଅନ୍ଲାଇନ୍ ହେଉ, ଆମେ ଥାର୍ଡ଼ ଇୟର୍ରେ ଜଏନ୍ ହୋଇସାରିଲା ପରେ ବି ଆମେ ଥାର୍ଡ଼ ଇୟର୍ କିନ୍ତୁ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଦେବୁ, ଏଇଟା କେଉଁ ମାତ୍ରାରେ ଠିକ୍ ହେଉନି, ତ ଆମେ ଚାହୁଁଛୁ ଆମ ଏକ୍ଜାମ୍ ଅନ୍ଲାଇନ୍ ହେଉ। ସେଥିପାଇଁ ଆମେ ସବୁ ଷ୍ଟୁଡେଣ୍ଟ ଧାରଣା ବସିଛୁ, ଯେଉଁ ପର୍ଯ୍ୟନ୍ତ ୟୁନିଭର୍ସିଟି ନୋଟିସ୍ ନ ହେଉଛି ଆମେ ଧାରଣା ଉଠିବୁ ନାହିଁ। ବିଜ୍ଞପ୍ତି ଅନୁଯାୟୀ ଛାତ୍ରଛାତ୍ରୀଙ୍କର ତୃତୀୟ ସେମିଷ୍ଟାର ପରୀକ୍ଷା ଅଫ୍ଲାଇନ୍ ମାଧ୍ୟମରେ ହେବାକୁ ଥିବାବେଳେ ଛାତ୍ରଛାତ୍ରୀମାନେ ଏକ ବିରୋଧ କରି। ମୋ ନାଁ କମଳକାନ୍ତ ପାଣିଗ୍ରାହୀ, ମୁଁ ଆସ୍କା ସାଇନ୍ସ କଲେଜର ପ୍ଲସ୍ 3 କମର୍ସର ଷ୍ଟୁଡେଣ୍ଟ। ଆମର ବର୍ତ୍ତମାନ ଏବେ ଥାର୍ଡ଼ ସେମିଷ୍ଟାର ୟୁନିଭର୍ସିଟି ଅଫ୍ଲାଇନ୍ରେ ଏକ୍ଜାମ୍ କରିବା ପାଇଁ ନୋଟିସ୍ ଦେଇଛି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆମର କରୋନା ନୋଟିସ୍ ଆସିବାର ସପ୍ତାହଟେ ହେଇଗଲାନି। ଆମେ ସପ୍ତାହ ଯେଉଁ ଦିନ ଆସିଲା ତା'ର 2 ଦିନ ପରେ ହିଁ ଆମେ ଦେଇଥିଲୁ ଆମର ଅନ୍ଲାଇନ୍ରେ ଏକ୍ଜାମ୍ କରାଯାଉ। କ'ଣ ମାନେ ଏବେ ଆପଣ ରିସେଣ୍ଟଲି ନ୍ୟୁଜ୍ ଦେଖିଥିବେ ଆନ୍ଧ୍ରାର ଶ୍ରୀକାକୁଲମ ଜିଲ୍ଲାରେ କରୋନାର ସିଚୁଏସନ୍ ବଢ଼ିବା ଯୋଗୁଁ ଗଞ୍ଜାମ ଗଜପତି ଜିଲ୍ଲା ଆମର ହାଇଲ ୱାର୍ନିଂ ଦିଆଯାଇଛି। ଏ ସମୟରେ ଆମର ପଡ଼ୋଶୀ ଖୋର୍ଦ୍ଧାରେ ବି ହାଇ ଇନଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଛି, ଏଣୁ ବହୁତ ପିଲା କଣ୍ଟେନମେଣ୍ଟ ଜୋନ୍ ଅଛି, ଯାହାଦ୍ୱାରା ଆମେ ପରୀକ୍ଷା ଦେଇପାରିବେନି। ଆମେ ଅନୁରୋଧ କରୁଛୁ, ଆମେ ଅନ୍ଲାଇନ୍ରେ ପଢ଼ିଛୁ, ଅନ୍ଲାଇନ୍ରେ ହିଁ ପରୀକ୍ଷା ଦେବୁ। ଆମର ଅନ୍ଲାଇନ୍ ଯେଉଁ ଯାଏଁ ପୂରଣ ହେଉନି ଆମେ ଏଠି ଧାରଣାରୁ ଉଠିବୁ ନାହିଁ। ଅଧ୍ୟକ୍ଷ ମହୋଦୟକୁ ଆମେ ସପ୍ତାହ ତଳେ ନୋଟିସ୍ ଦେଇଥିଲୁ, ଅଧ୍ୟକ୍ଷ ମହୋଦୟ କହିଛନ୍ତି ଆମେ ସେ ନୋଟିସ୍କୁ ଆପ୍ଲିକେସନ୍ ଆମେ ଫରୱାର୍ଡ଼ କରିଦେଇଛୁ ୟୁନିଭର୍ସିଟିକି, କିନ୍ତୁ ୟୁନିଭର୍ସିଟି ତରଫରୁ କୌଣସି ପ୍ରକାରର ରେସ୍ପନ୍ସ କି ଏ ଯାଏଁ ଅନ୍ଲାଇନ୍ ହେବା ପାଇଁ ନୋଟିସ୍ ଆସିନି। ଆପଣ ଏବେ ଦେଖିଥିବେ ସବୁ ୟୁନିଭର୍ସିଟି, FM ୟୁନିଭର୍ସିଟି, ଆମର ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ସବୁ ଅନ୍ଲାଇନ୍ କଲେନି, କିନ୍ତୁ ବ୍ରହ୍ମପୁର ୟୁନିଭର୍ସିଟି ଗୋଟେ ଅଫ୍ଲାଇନ୍ କରୁଛେ, ଯାହାଦ୍ୱାରା ଆଜି ଆମେ ଧାରଣାରତ ହେଇଛୁ। କମାନେ ସବୁ ପିଲା ଭ୍ୟାକ୍ସିନ୍ ନେଇନାହାନ୍ତି, ଯଦି କିଏ ଭିତରେ କୌଣସି ପିଲା କରୋନା ଆଫେକ୍ଟେଡ଼୍ ହେଇଥିବ ସେ ସୁପର ସ୍ପ୍ରେଡର୍ ହୋଇପାରେ, ଯାହାଦ୍ୱାରା ଆମେ ଚାହୁଁଛୁ କି ସରକାର ଆମ କଥା ବୁଝନ୍ତୁ, ୟୁନିଭର୍ସିଟି ଆମ କଥା ବୁଝୁ, ଆମର ବର୍ତ୍ତମାନ ଅନ୍ଲାଇନ୍ରେ ହିଁ ପରୀକ୍ଷା ହେଉ। ଆଜିର ଆମ କାର୍ଯ୍ୟକ୍ରମ ଅଛି, ଆମେ ଏବେ ଧାରଣା ଦେଇଛୁ ଏବଂ ପ୍ରିନ୍ସିପାଲ୍ଙ୍କୁ ଯେଉଁ ପର୍ଯ୍ୟନ୍ତ ଆମର ବ୍ରହ୍ମପୁର ୟୁନିଭର୍ସିଟିରୁ ଅନ୍ଲାଇନ୍ ହେବା ପାଇଁ ନୋଟିସ୍ ଆସିନି ସେ ଯାଏଁ ଆମେ ଧାରଣାରୁ ଉଠିବୁ ନାହିଁ, ଏବଂ ଆଉଥରେ ଆଜି ଆମେ ଆମର ବ୍ରହ୍ମପୁର ୟୁନିଭର୍ସିଟି ଏକ୍ଜାମ୍ କଣ୍ଟ୍ରୋଲ ଉପରେ ରଖକୁ ଆମେ ଆଉଥରେ ଆଜି ଆପ୍ଲିକେସନ୍ ଦେଇଛୁ ଆମର ଏକ୍ଜାମ୍ ଅନ୍ଲାଇନ୍ ହେଉ। ଦେଖିବାକୁ ଗଲେ ଆମର ଏବେ ପ୍ଲସ୍ 3 ଫାଇନାଲ୍ରେ ରିଆଡ଼ମିସନ୍ ସରିଗଲାଣି, ଏ ସମୟରେ ଆମର 5th ସେମିଷ୍ଟାର ପାଠ ପଢ଼ା କଥା, କିନ୍ତୁ ଆମର ତ ଉଚ୍ଚଶିକ୍ଷା ବିଭାଗ ତ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ନୋଟିସ୍ ଦେଉନି। ପ୍ଲସ୍ 2 ପିଲା, ମେଟ୍ରିକ୍ ପିଲାଙ୍କର ଏକ୍ଜାମ୍ କ୍ୟାନସଲ୍ ହେଲା, କିନ୍ତୁ ଆମର ସେମିଷ୍ଟାର ଆମକୁ ପ୍ରମୋଟ୍ କରାଯାଉନି। ଏହା 5th ସେମିଷ୍ଟାର ପଢ଼ା ହେଲେ ଆମେ ଏବେ 3rd ସେମିଷ୍ଟାର ପାଇଁ ହଠାତ୍ ନୋଟିସ୍ ଦେଇଛନ୍ତି, ଯାହା ହେଲେ ବି ଆମେ ଯେ 3rd ସେମିଷ୍ଟାର ଦେବୁ ଅନ୍ଲାଇନ୍ରେ ହେଇଥିବୁ, ଅନ୍ଲାଇନ୍ ବିନା ଆମେ କୌଣସି ପ୍ରକାର ମୋର ଅଫ୍ଲାଇନ୍ରେ ମୋର ପରୀକ୍ଷା ଦେବୁ ନାହିଁ। ସେମାନେ କଲେଜ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ କଲେଜ ଅଧ୍ୟକ୍ଷଙ୍କ ଜରିଆରେ ବ୍ରହ୍ମପୁର ୟୁନିଭର୍ସିଟିକୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଆମେ ଆସ୍କା ମହାବିଦ୍ୟାଳୟ ଛାତ୍ରୀ ଅଟେ, ଆମକୁ ଦରକାର ଅନ୍ଲାଇନ୍ ଏକ୍ଜାମ୍। ଆମେ ଯେମିତି ଜୁମ୍ ଆପ୍ରେ ଆମେ ଯେମିତି ଏକ୍ଜାମ୍ ଦେଉଛୁ, ଆମକୁ ସେମିତି ମାନେ ଆମ କ୍ଲାସ୍ ହେଉଛି, ଆମକୁ ସେମିତି ରୁମ୍ରେ ଆମକୁ ଏକ୍ଜାମ୍ ଦରକାର। ଆମକୁ ପ୍ଲିଜ୍ ସାର୍, ଆମକୁ ଅନ୍ଲାଇନ୍ ଏକ୍ଜାମ୍, କରୋନା ସିଚୁଏସନ୍ ଚାଲିଛି ନା, ସେଇ କାରଣ ଯୋଗୁଁ ଆମକୁ ଅନ୍ଲାଇନ୍, ଆମକୁ ସୋସିଆଲ୍ ଡିଷ୍ଟାନ୍ସ ଦରକାର ଫାର୍ଷ୍ଟରେ, ତ ଆମକୁ ଅନ୍ଲାଇନ୍ ଏକ୍ଜାମ୍ ଯଦି ଆମକୁ ଏଇଠି ଦେଲେ ଆମେ ୟୁନିଭର୍ସିଟି ଯିବା ବାଧ୍ୟ। କରୋନାର ସଂକ୍ରମଣର ହାର କମିଥିଲେ ମଧ୍ୟ ଏ ଯାଏଁ ସମ୍ପୂର୍ଣ୍ଣ ରୂପେ କରୋନା ଯାଇ ନାହିଁ। ଅନେକ ସ୍ଥାନରେ ଏବେ ବି କରୋନା ରୋଗୀ ଚିହ୍ନଟ ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ମନରେ ଏବେ ବି କରୋନାର ଭୟ ଲାଗି ରହିଛି। ଅପର ପକ୍ଷରେ କରୋନାକୁ ଦୃଷ୍ଟିରେ ରଖି ଅନ୍ୟ ସମସ୍ତ ୟୁନିଭର୍ସିଟିରେ ଅନ୍ଲାଇନ୍ ପରୀକ୍ଷା କରାଯାଉଥିଲା ବେଳେ ବ୍ରହ୍ମପୁର ୟୁନିଭର୍ସିଟି କାହିଁକି ଅଫ୍ଲାଇନ୍ ପରୀକ୍ଷା କରାଯାଉଛି ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ସେହିପରି କେତେକ ଛାତ୍ରଛାତ୍ରୀ କହିଛନ୍ତି ଅନ୍ଲାଇନ୍ରେ ପଞ୍ଚମ ସେମିଷ୍ଟରର ବିଷୟ ପଢ଼ାଯାଇଥିଲା ବେଳେ ତୃତୀୟ ସେମିଷ୍ଟର ଅଫ୍ଲାଇନ୍ ପରୀକ୍ଷା କରିବା କେତେ ଯୁକ୍ତିଯୁକ୍ତ, ଛାତ୍ରଛାତ୍ରୀଙ୍କ ପାଖରେ ପାଠ ପଢ଼ିବା ପାଇଁ ମାତ୍ର 9 ମାସ ସମୟ ଥିବାବେଳେ ସେମାନେ କେମିତି ଅଳ୍ପ ସମୟ ମଧ୍ୟରେ 4-4 ସେମିଷ୍ଟର ପରୀକ୍ଷା ଦେବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର ଦାବିପତ୍ର ଦେବା ପରେ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଡକ୍ଟର ଜୀବାନନ୍ଦ ତ୍ରିପାଠୀ, ପ୍ରିନ୍ସିପାଲ ଆସ୍କା ସାଇନ୍ସ କଲେଜ ଆସ୍କା। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ଫିଜିକାଲ କ୍ଲାସ୍ ପାଇଁ ଅନୁମତି ଆସିଛି। ସେହି ଆଧାରରେ ଆମ ବ୍ରହ୍ମପୁର ୟୁନିଭର୍ସିଟି ସେମାନଙ୍କର ତୃତୀୟ ସେମିଷ୍ଟାର ପରୀକ୍ଷା ଯେହେତୁ ଦ୍ୱିତୀୟ ବର୍ଷ ହୋଇନଥିଲା, ସେ ପରିପ୍ରେକ୍ଷୀରେ ବ୍ରହ୍ମପୁର ୟୁନିଭର୍ସିଟି ଅଫ୍ଲାଇନ୍ ମୋଡ଼୍ରେ ପରୀକ୍ଷା କରିବା ପାଇଁ ନୋଟିସ୍ ବାହାର କରିଛନ୍ତି ଏବଂ ତା ଉପରେ ସେ ପ୍ରୋଗ୍ରାମ୍ ଦେଇଛନ୍ତି। କିନ୍ତୁ ଆମ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି ଯେ ଆମର ପରୀକ୍ଷା, ଆମର କ୍ଲାସ୍ ଯେହେତୁ ଅନ୍ଲାଇନ୍ରେ ହେଉଥିଲା,
आमको ऑनलाइन रे परीक्षा देवाई अनुमति दि जाऊ जहाद्वारा शीघ्र से परीक्षा फल बाहरी पार और सेने सेमिस्टर गुड़ा प्रस्तुत हो पारे यहपर जो लेखा आसला छात्र छात्री मानक से लेखा को आम आधार कर आमर कंट्रोल ब्रह्मपुर यूनिवर्सिटी पाक पठाई देचु एवं ब्रह्मपुर यूनिवर्सिटी वाइस चांसलर एवं कंट्रोलर ठार्ध सूचना आसी जे 14 तारीख दिन सूचना आसी ऑनलाइन रे परीक्षा करने व्यवस्था करुँचु आज छात्र छात्री मैंने धारणा देवाई आसी जे आमको नोटिफिकेशन नहला पर्यंत आम धारणा बस ये हूँ आज प्रसंग छात्र छात्री पक्ष दि जाइए दावीपत्र आम ब्रह्मपुर यूनिवर्सिटी उपस्थापन करें यथाशीघ्र यह विचार कर विज्ञप्ति प्रकाश कले आम छात्र छात्री को जनइबू से कहते ऑनलाइन रे परीक्षा पर छात्र छात्री मैंने निजर जीति अटल थी बेले आगक जमापड़ ऑनलाइन परीक्षा को नहीं ब्रह्मपुर यूनिवर्सिटी पक्ष कौन विचार कर गंजाम जिलूर कालूचरण महापात्र रिपोर्ट साई सत्य न्यूज।